ସ୍ୱାଗତମ୍ ପିଲାମାନେ ତୁମେମାନେ ଜାଣିଥିବ ଆମେ ଜାଣିଛେ ଯେ ସକାଳ ମଧ୍ୟାହ୍ନ ସନ୍ଧ୍ୟା ଓ ରାତ୍ରି ସମୟ ଥାଏ। ଆଜି ଆମେ ଆମ ବହିରେ ଥିବା ପଦ୍ୟ ସନ୍ଧ୍ୟାଟିକୁ ଆବୃତ୍ତି କରିବା। ଏହି ପଦ୍ୟଟିକୁ ମଧୁସୂଦନ ରାଓ ଲେଖିଛନ୍ତି। ସେ 1853 ମସିହାରେ ଜନ୍ମଗ୍ରହଣ କରିଥିଲେ। 1912 ମସିହାରେ ମୃତ୍ୟୁବରଣ କରିଥିଲେ। ସେ ଜଣେ ପ୍ରକୃତିପ୍ରେମୀ କବି ଅଟନ୍ତି। ଆସ ପିଲାମାନେ ଆମେ ସନ୍ଧ୍ୟା ପଦ୍ୟଟିକୁ ଆବୃତ୍ତି କରିବା। ଅସ୍ତ ହେଲେ ଦିନ ମଣି ହେଲା ଦିନ ଶେଷ, ଆସଇଁ ରଜନୀ ରାଣୀ ଧରି କଳା ବେଶ। ସନ୍ଧ୍ୟା ହେଲା ବୋଲି ପକ୍ଷୀଗଣ, ରାବ ଦେଇ ଯେଝା ବାସେ କରନ୍ତି ଗମନ। ଧୂଳି ଉଡ଼ାଇଣ ଦାଣ୍ଡେ କରି ହମ୍ବାରଡ଼ି, ଯାଉଛନ୍ତି ଗୋରୁ ପଲ କୋଠରୁ ବାହୁଡ଼ି। ହଳ କାମ ସାରି ଚଷା ମହା ଆନନ୍ଦରେ, ନାନା ରଙ୍ଗେ ଗୀତ ଗାଇ ବାହୁଡ଼ଇଁ ଘରେ। ଚାହୁଁ ଚାହୁଁ ଅନ୍ଧକାର ଘୋଟଇଁ ଗଗନ, ଆବରଇଁ ଜଳସ୍ଥଳ ପର୍ବତ କାନନ। ରତ୍ନ ଦୀପାବଳି ପ୍ରାୟ ତାରା କୋଟି କୋଟି, ଜଳୁଛନ୍ତି ଆକାଶରେ ହୋଇ ଗୋଟି ଗୋଟି। ଭାଙ୍ଗି ଯାଇଅଛି ଏବେ ଦିବସ ଗହଳି, ନାହିଁ ଆଉ ଏ ଭୁବନେ ଜୀବନ ଚହଳ। ଦିନ ଶ୍ରମ ଅନ୍ତେ ବସି ନିଜ ନିଜ ଘରେ, ବିଶ୍ରାମ ଲୋଡ଼ନ୍ତି ସର୍ବେ ଆକୁଳ ଅନ୍ତରେ। ଧୀରେ ଆସୁଅଛି ନିଦ୍ରା ନର ନାରୀଗଣ, ତାହାର ପରଶେ ଏବେ ମୁଦିବେ ନୟନ। ପିଲାମାନେ ଏହି କବିତାଟିକୁ ଆମେ ଆମ ଘରେ ଅଭ୍ୟାସ କରିବା। ଧନ୍ୟବାଦ।